ନମସ୍କାର, ମୁଁ ପ୍ରେରଣା। ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ ଟୁର ମହାମଞ୍ଚକୁ। ଏ ମହାମଞ୍ଚ ଆସି ପହଞ୍ଚିଛି ତା'ର ଦ୍ୱିତୀୟ ପର୍ଯ୍ୟାୟରେ, ଆଉ ଏ ମହାମଞ୍ଚ ସବୁବେଳେ ସ୍ୱାଗତ କରିଛି ତା'ର ପ୍ରତିଯୋଗୀମାନଙ୍କୁ, କିନ୍ତୁ ଆଜିର ଅଧ୍ୟାୟରେ ଆମେ ବର୍ତ୍ତମାନ ସ୍ୱାଗତ କରିବା ଆମର ଜଜ୍ମାନଙ୍କୁ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ ସ୍ୱାଗତ କରିବି ଆଜିର ଅଧ୍ୟାୟକୁ ଆମର ମ୍ୟୁଜିସିଆନ୍ସମାନଙ୍କୁ, ଆପଣମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟକୁ ସ୍ୱାଗତ ସ୍ୱାଗତ କରିବି। ଆଜିର ଆମର ପ୍ରଥମ ପ୍ରତିଯୋଗୀ ଆସିଛନ୍ତି ବାଲେଶ୍ୱରରୁ, ସ୍ମୃତି। ପ୍ରଣାମ ସାର୍। ପ୍ରଣାମ ମ୍ୟାମ୍। ପ୍ରଣାମ ସାର୍। ସ୍ମୃତି ସ୍ୱରୂପା। ଆଜ୍ଞା ସାର୍। ଏହି ଗଲା ହେୟାର ବ୍ୟାଣ୍ଡଟା ଗଲା ତୁମର, ନିଲାମ ହେଇଗଲା। ଗୀତା ମ୍ୟାମ୍ ଚାହିଁ ସାରିଲେଣି ତାର। ତମେ ତ ଲୋଭି ଲୋକଟା, ତମେ ଛାଡ଼। ଆରେ ମୁଁ କାହିଁ ଲୋଭିବି ମ, ନବନୀତ କଥା ଦଉଛି, କଥା ଦେଲେ ନେବେନି। ପ୍ରସ୍ତୁତି କେମିତି? ଭଲ କରିଛି, ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଆମ ଉପରେ କିଛି ନିର୍ଭର ନାହିଁ, ତମେ ତମେ ପଝାରି ତମେ ନାଉରି ନିଜକୁ ନିଜେ କରିବ ପାରି, ବୁଝିଲା? କୋଉ ଗୀତ ଗାଇବ? ଧୀରେ ଧୀରେ ଚଡ ବାଇଶି ପାଞ୍ଚ। ଆହା, ବଢିଆ ଗୀତ, ବଢିଆ କରିଗା। ଧୀରେ ଚଢ଼ ବାଇଶି ପାହାଚ, ଧୀରେ ଧୀରେ ଚଢ଼ ବାଇଶି ପାହାଚ। ସ୍ୱରୂପା। ଆଜ୍ଞା। କାହିଁକି ଆମେ ଧୀରେ ଧୀରେ ଯିବା? ଜଣା ନାହିଁ। ନାଇଁ, ଜୋରେ ଗଲେ କ'ଣ ହବ କି? ଜଣା ନାହିଁ, ପଡ଼ିଯିବ ନା। ହଁ, ମୁଁ ସେଥିପାଇଁ ସେଇଟା ଶୁଣିବାକୁ ଚାହୁଁଥିଲି, ତମେ କାହିଁକି କହିଲ ଧୀରେ ଧୀରେ ବୋଲି। ଜାଣିଛ, ତମେ ଯେତେବେଳେ ଗୀତ ଗାଉଥିଲ, ଗୀତା ମ୍ୟାମ୍ ତମ ଗୀତକୁ କାନରେ ଶୁଣୁଥିଲେ, ଅନେଇଥିଲେ କିନ୍ତୁ ଫୁଲକୁ, ପ୍ରଫୁଲ୍ଲ ସାର୍ ଠିକ୍ କହୁଥିଲେ। ସତରେ ପରା? ପଚାର ନା ମ୍ୟାଡ଼ାମ୍କୁ, ପଚାର। ମ୍ୟାଡ଼ାମ୍ ସତ କଥା କି? ହଁ, ଗଲାବେଳକୁ ଫୁଲଟା ଦେଇଦେଲେ ଟିକେ ଖୁସି ହେବି ଆଉ।
50 ଟଙ୍କା ଦେତେ ପଡିବ। 50 ଟଙ୍କା ଦେତେ ପଡିବ। ହଁ ଆ 50 ଟଙ୍କା ନେଇ 100 ଟଙ୍କା ଦେଇ ଦେବି। ଆଉ 100 ଟଙ୍କା ଦେ। ସ୍ମୃତି ସ୍ୱରୂପ ତମେ ଆମର ସ୍ମୃତି ହେଇ ରହିବ। ବହୁତ ବଢିଆ ଗାଇଲ, କିନ୍ତୁ ସୁର ପ୍ରତି ଟିକେ ଧ୍ୟାନ ଦେବ ହେଲା। ସୁରକୁ ଯଦି ଧ୍ୟାନ ଦେଇଦେବ ନା ପୁରା ଆହୁରି ବଢିଆ ଗାଇବ। ତମ ପ୍ରେଜେଣ୍ଟେସନ ବଢିଆ ଥିଲା, ବେଳେବେଳେ କାନରେ ହାତ ଦେଇକି ଗାଉଥିଲ, ଏଣ୍ଡିଂଟା ମୋତେ ସବୁଠୁ ବଢିଆ ଲାଗିଲା। ଥ୍ୟାଙ୍କ ୟୁ ମ୍ୟାଡମ୍। ଅଲ୍ ଦ ବେଷ୍ଟ। ମୋଟାମୋଟି ଠିକ୍ ଥିଲା, ଆହୁରି ଏକ୍ସପେକ୍ଟେସନ ତମ ପାଖରୁ ଅଛି। ଆଉ ପ୍ରେରଣା ଦିଦି ଯାହା ପଚାରିଲେ ପାହାଚ କାହିଁ ଧୀରେ ଧୀରେ ଚଢ଼ିବା, ପଦ୍ମଶ୍ରୀ ପ୍ରଫୁଲ୍ଲକରଙ୍କର ଗୋଟେ ଗୀତ ଅଛି, ବାଇଶି ପାହାଚ ଖସଡ଼ା ବନ୍ଧୁ ଚଢ଼, ତାକୁ ତ ଖସଡ଼ା, ବାଇଶି ପାହାଚ ଖସଡ଼ା। ଖସଡ଼ାର ଅର୍ଥ ସଂସାର ଧର୍ମରେ ଗୁଢ଼ ତତ୍ତ୍ୱ ତା ଭିତରେ ଅଛି। ଓକେ, ବୁଝିପାରୁଛ ନା? ଏ ଜୀବନର ପାହାଚ, ବାଇଶି ପାହାଚ, ଅଙ୍କା ବଙ୍କା ଜୀବନର ଗତି, ତା ଭିତରେ ଭୁଲ ଠିକ୍ର ସବୁ ଘଟଣା ଅଛି। ତ ସେଥିପାଇଁ ଜଗି ରଖି ଯିବା ପାଇଁ, ଜୀବନ ପାଇଁ ଏ ବାଇଶି ପାହାଚର ଗୋଟେ ଉଦାହରଣ ବା ଏକ ଉପମା ଦିଆହେଇଛି। ଜୀବନର ପାହାଚକୁ ବାଇଶି ପାହାଚର ଉପମା ଦିଆହୁଏ। ଓକେ, ସେଇଥିପାଇଁ ଧୀରେ ଧୀରେ ଚଢ଼ ବାଇଶି ପାହାଚ। ଜୀବନକୁ ଧୀରେ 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 ବୁଝି ସୁଝିକିରି ଚଢ଼ିବାର ଅଛି, ତାହେଲେ ସଫଳତା ପାଇବାର ଅଛି। ଦେଖିବା, ଅଲ୍ ଦି ବେଷ୍ଟ। ଧନ୍ୟବାଦ ଚାର୍ଜେସ୍, ତମକୁ ଆମ ତରଫରୁ ଅଭିନନ୍ଦନ। ଅପେକ୍ଷା କରିବା ରିଜଲ୍ଟକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ସମ୍ବଲପୁରରୁ ସୁଶ୍ରୀତା। ନମସ୍କାର ଜଜେସ୍। ନମସ୍କାର ସାର୍, କେମିତି ଅଛ? ଭଲ। ପ୍ରସ୍ତୁତି କେମିତି ହେଇଛି? ଭଲ। ଭଲ ହେଇଛି। କୋଉ ଗୀତ ଗାଇକି ଶୁଣେଇବ? ସଜନୀରେ କାହିଁ ଗଲେ ଶ୍ୟାମ। ସଜନୀରେ କାହିଁ ଗଲେ ଶ୍ୟାମ, ହଉ ଗା। ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତୀ କି ବିଧି ହେଲା ବାମ, ସତୀ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ। ତମର ପ୍ରଥମ ରାଉଣ୍ଡର ପରଫର୍ମାନ୍ସ ମୋତେ ଏବେ ବି ମନେ ଅଛି, କିନ୍ତୁ ଏଥରର ପରଫର୍ମାନ୍ସରେ ଜଜ୍ ମାନେ କେତେ ଖୁସି ବୁଝିବାକୁ ପଡ଼ିବ।
ଯାହାକି ତୁମକୁ ଆଗେଇ ନେବ ଆମର ଥାର୍ଡ ରାଉଣ୍ଡକୁ। ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ ପରଫର୍ମାନ୍ସକୁ ନେଇ କ'ଣ କହିବେ। ସୁଶ୍ରୀତା, ସର୍ବାଙ୍ଗ ସୁନ୍ଦର ପରିବେଷଣ, ଖୁବ୍ ସରଳ, ଖୁବ୍ ସ୍ମୁଥ୍, ଯାହା କହନ୍ତି ସାବଲୀଳ, ଶ୍ୟାମମୟ ଶ୍ୟାମମୟ ପରିବେଶ ତୁମେ ସୃଷ୍ଟି କରିଦେଲ। ଧନ୍ୟବାଦ ସାର୍। ଶୁଭେଚ୍ଛା। ସୁଶ୍ରୀତା, ହଁ ମ୍ୟାମ୍, ବଢ଼ିଆ ଗାଇଲ ତମେ, ବହୁତ ବଢ଼ିଆ ଗାଇଲ। ଏଇଟା କିଏ ଗାଇଛନ୍ତି ଜାଣିଛ? ନା ମ୍ୟାମ୍। ସୁମନ କଲ୍ୟାଣପୁର ଜୀ ବହୁତ, ସିଏ ଯାହା ଗାଇଛନ୍ତି ତମେ ଆଉ ଟିକେ ହଟକେ କଲ କାମ ଦାମ, ଆଉ ଯେତିକି କାମ ଦାମ କଲ ବହୁତ ମାନେ କ୍ଲିନ୍ କଲ, ଆଉ ବହୁତ ଭାବରେ ଥିଲ, ଏକଦମ ସ୍ମୁଥଲି ଉପରକୁ ଯେତେବେଳେ ଯାଉଥିଲା ଏକଦମ ସ୍ମୁଥଲି ନେଉଥିଲ, ଆଉ ସ୍ମୁଥଲି ଆଣି ଛାଡ଼ୁଥିଲ। ମୋତେ ବହୁତ ଭଲ ଲାଗିଲା, ତମ ବଡି ଲାଙ୍ଗୁଏଜ୍ ବହୁତ ଭଲ ଲାଗିଲା। ୱିଶ୍ ୟୁ ଅଲ୍ ଦ ବେଷ୍ଟ ବେଟା। ଧନ୍ୟବାଦ ଚାର୍ଜେସ୍। ସୋ ସୁଶ୍ରୀତା, ୱିଶିଂ ୟୁ ଅଲ୍ ଦି ବେଷ୍ଟ, ଅପେକ୍ଷା କରିବା ରିଜଲ୍ଟକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଢେଙ୍କାନାଳରୁ ମାତୃପ୍ରସାଦ। ନମସ୍କାର ଜଜେସ୍। ନମସ୍କାର ସାର୍। ମାତୃପ୍ରସାଦ? ଆଜ୍ଞା ସାର୍। ଆହା, ଏ ପୋଷା କୋଉଠୁ ଆସିଛି ମତେ କୁହ, ସେ ଆଡ୍ରେସଟା କୁହ। ଢେଙ୍କାନାଳ ସକେତ। ଆହା, ଆଚ୍ଛା ଢେଙ୍କାନାଳ ସକେତ ତମେ ଯିବ? ମୁଁ ନଗଲେ ନାହିଁ, ତମେ ଯଦି କେବେ ମୋ ପାଇଁ ଆସିବୁ ନା ଗୋଟେ କେଡ଼େ ଚାଲା ମୁଁ ତମେ ଏତିକି ବନ୍ଧୁ ପାଇଁ କରିପାରିବନି। ହଉ ଛାଡ଼ ଛାଡ଼, କଟି କଟି କଟି, ମାତୃପ୍ରସାଦ ମୋ ପାଇଁ ନେଇ ଆସିବ, ମାତୃପ୍ରସାଦକୁ କହିଲେ ନେଇ ଆସିବ ନେକ୍ସଟ ଟାଇମ୍। ଏବେ କ'ଣ ନେଇକି ଆସିବ ମୋ ପାଇଁ ଆମ ପାଇଁ? ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା। ଆଚ୍ଛା ହଉ ବାଇ ମନ ଶୁଣା। ରେ ବାଇଆ ମନ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢ଼େଇ ବସା, ମିଛ ମାୟାର ସଂସାର ଏତ ଚଢ଼େଇ ବସା। ବାଇଆ ମନ ମିଛେ କାହିଁ
ପରଫର୍ମାନ୍ସ ସରିଗଲା ଆଜି? ନା ସରି ନାହିଁ, ଆଗକୁ ଅଛି। କେତେବେଳେ ଆଗକୁ ଅଛି? ମାନେ ସେମିଫାଇନାଲ ଫିନାଲେ ଏସବୁ ପାହାଚ ପରେ ପାହାଚ ସବୁ। ରେ ପାହାଚ ପରେ ପାହାଚ ଅଛି ସିନା, ଜଜେସ୍ ମାନେ ଯଦି ଟେକିବେ ତମକୁ ତମେ ପାହାଚ ଆରପଟକୁ ଯିବ। ଯାହା ଶ୍ରୀ ଜଗନ୍ନାଥ ଆଉ ମା ତାରିଣୀଙ୍କ ଇଚ୍ଛା। ଆଜ୍ଞା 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 ସାର୍ ସାର୍। ଆଚ୍ଛା, ତମେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆସିଥିଲ, ତମେ ଯେଉଁ ଗୀତଟି ଗାଇଥିଲ, ଜଜ୍ ମାନେ କହିଥିଲେ ଯେ ତମର ଏଇଟା ଅରିଜିନାଲ ଭଏସ୍ ନା ତମେ ଆର୍ଥରକୁ ଆଉ କିଛି ଭ୍ୟାରିଏସନ୍ ଆଣିବ, ତମେ କ'ଣ କହିଥିଲ? ଆରଥରକୁ ଆହୁରି ଭ୍ୟାରିଏସନ୍ ଆଣିବି ଆଣିବି। ଏଥର ଜଜ୍ ମାନଙ୍କୁ ପଚାରେ ଭ୍ୟାରିଏସନ୍ ଆଣିଛେ ନା ନାହିଁ ପଚାର। ଜଜେସ୍ ଆଜି ପ୍ୟାରେନ୍ସ ଆଣିଛି ନା ନାହିଁ? ଭ୍ୟାରିଏସନ୍ ଭ୍ୟାରିଏସନ୍ ତମେ କେମିତି ଆଣିବ? ତମର ତ ଏଇଟା ଅରିଜିନାଲ ଭଏସ୍ ନା, ଆମେ ଜାଣିପାରିଲୁ ଏଇଟା ତମର ହିଁ ଅରିଜିନାଲ ଭଏସ୍ ନାହିଁ କି? ଆଜ୍ଞା। ଆଚ୍ଛା ମାତୃପ୍ରସାଦ, ତମ ସ୍ୱରର ପ୍ରସାଦ ଆଜି ଭଲକରି ବାଣ୍ଟି ହେଲାନି, କାହିଁକି ନା ତମେ ଖାଲି ମ୍ୟୁଜିସିଆନ୍ ମାନଙ୍କୁ ଦେଖୁଥିଲ। ଆମେ କ'ଣ ଆମ ଆମ କାହିଁ ଆମେ କ'ଣ ଗନ୍ଧଉଥିଲୁ ତମକୁ, କାହିଁକି ଦେଖୁନଥିଲ? ତମେ ଖାଲି ବଙ୍କା ହେଇକି ସିଆଡ଼େ ଚାହୁଁଥିଲ, ନାଚୁଥିଲ ବଢ଼ିଆ, ତମ ବଡି ଲାଙ୍ଗୁଏଜ୍ ବଢ଼ିଆ ଥିଲା। କେତେ ପ୍ରାକ୍ଟିସ୍ କରିଥିଲ ଏଇଟାକୁ? ଗଣିନି। ତାମାନେ ବହୁତ କରିଛ ନାଇଁ କି? ଆଜ୍ଞା। ହଉ ଦେଖିବା କ'ଣ ହେଉଛି। ହଁ, ଅଲ୍ ଦ ବେଷ୍ଟ। ନାଇଁ, ତମେ ଯେଉଁ କହିଲ ଯେ ସେ ସିଆଡ଼େ କାହିଁ ଚାହିଁଥିଲେ, ତାଙ୍କର ସମ୍ପର୍କ ସିଏ ଯେଉଁ ଭାବ ଆଦାନ ପ୍ରଦାନ ଚାଲିଥିଲା ସେ ରିଦିମ୍ର ଭାବରେ ସିଏ ମାତିଗଲେ, ଆମକୁ ଟିକେ ଭୁଲିଗଲେ। ଇଏ କ'ଣ ଆମେ କ'ଣ ଶୁଣୁନଥିଲେ କି? ଆମେ ଶୁଣୁଥିଲେ, କିନ୍ତୁ ସେ ଆମକୁ ଦେଖୁନଥିଲେ, ଟିକେ ଚାହୁଁଥିଲେ, କିନ୍ତୁ ଆଡ଼ ନୟନରେ ଟିକେ ଟିକେ ଚାହୁଁଥିଲେ। ସେ ଯେଉଁ ଆଡ଼ ଚାହାଣୀ, ସେ ବାଙ୍କ ଚାହାଣୀ, ତା ଆଉ ସିଧା ଚାହାଣୀରେ କ'ଣ ସେ ମାଧୁର୍ଯ୍ୟ ଅଛି ତମର? କିନ୍ତୁ ଗାଇବା ସହିତ ତମର ଯେଉଁ ଷ୍ଟେପ୍ ଭାରି ବଢ଼ିଆ ଲାଗୁଥିଲା। ମାନେ ତୋର ମୋର ଠାର କାହାକୁ କାହିଁ ପଚାର, ଆମ ଭିତରେ ଥାଉ, ସେ କଥାଟା ସେଇଆ ରହିଲା। ଓକେ ମାତୃପ୍ରସାଦ, ଦେଖିବା, ଅଲ୍ ଦି ବେଷ୍ଟ। ଧନ୍ୟବାଦ ଜଜେସ୍। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଆଉ କ'ଣ, ଆଗକୁ ଯାହା ଘଟିବ ଆଉ ନା କେମିତି? ତମେ କେମିତି ତମ ଷ୍ଟାଇଲରେ କେମିତି? ଜୟ ଶ୍ରୀ ଜଗନ୍ନାଥ ମା ତାରିଣୀଙ୍କ ଇଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା, ସିଟ୍ ନେଇଯାଆନ୍ତୁ। ମହାମଞ୍ଚରେ ସମୟ ହେଇଛି ଆମର ପରବର୍ତ୍ତୀ ପରିବେଷଣର। ଆସିଛନ୍ତି କଟକରୁ ସ୍ମୃତି ରେଖା। ନମସ୍କାର ଜେଜେସ୍। ନମସ୍କାର ସାର୍। ପରିବେଷଣ ତ ହଉଛି, ଯେମିତି ତ ମୁଁ ଗାଉଛି ଆସି ପହଞ୍ଚି ଯାଉଛି, ଏମିତି ଭାବୁଛ ନା ନାଇଁ? ସିରିୟସ୍ ଅଛ? ସିରିୟସ୍ ଅଛି। ଆଜି କୋଉ ଗୀତ ଗାଇବ? ମନ ଗପ ପୁରେ ଶୁଭେ ବଇଁଶୀର ସ୍ୱନ। ଓକେ ଗାଓ। ମନ ଗପ ପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ମନ ଗପ ପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ମନ ଗପ ପୁରେ ଶୁଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ଆଜି ଚେତନ ହୃଦୟ କଦମ୍ବ ବନେ କୋଇଲି।
ତମକୁ ତ କୋଇଲିର ସ୍ୱର ଶୁଭିଲା, ଆମ ଜଜ୍ ମାନଙ୍କୁ ଶୁଭିଛି ନା ନାହିଁ? ଜାଣିନି। ଜାଣିନ, ପଚାରିବା। କେମିତି ଲାଗିଛି ଜଜେସ୍ ପରଫର୍ମାନ୍ସ? ହଁ ପ୍ରେରଣା, କୋଇଲିର ସ୍ୱର ଟିକେ ଟିକେ ଶୁଭିଛି ଆମକୁ, କିନ୍ତୁ ଆଉ ଟିକେ ଅଧିକା ଶୁଣିବାକୁ ଇଚ୍ଛା ଥିଲା ଆମର। ହଁ ତମେ ମୋଟାମୋଟି ଠିକ୍ ଠାକ୍ ଗାଇଲ, ମୋଟାମୋଟି ଦେଖିବାକୁ ଗଲେ ଭଲ ଗାଇଛ, କିନ୍ତୁ ଭାବ ନଥିଲା ମାମା। ଭାବ ଟିକେ ଆଣିବାକୁ ପଡ଼ିବ ହେଲା। ଏଇଟା ପ୍ରାର୍ଥନା ଚ୍ୟାନେଲ, ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲ ନା, ତମ ଗାଇବାରେ ଟିକେ ଆଧ୍ୟାତ୍ମିକତାଟା କମି ଯାଉଥିଲା। ଏଇଟା ଦେଖିବ, ନଜର ଦେବ। ହଁ ବାକି ସବୁ ଠିକ୍ ଠାକ୍ ଅଛି, ଅଲ୍ ଦ ବେଷ୍ଟ। ଚେଷ୍ଟା କରିଛ ତମେ ଗାଇବା ପାଇଁ ବହୁତ ସାବଲୀଳ ଭାବରେ, ସରଳ ଭାବରେ। ଭାବ ଟିକେ କମିଗଲା, କିନ୍ତୁ ସ୍ୱର ତାଳଲୟ ଠିକ୍ ଠାକ୍, ମୋଟାମୋଟି ଠିକ୍ ଥିଲା। କୋଇଲି ଯେତିକି ଶୁଣେଇଛି ତା ନ ଶୁଭିଛି ତ, ଦେଖିବା। ଧନ୍ୟବାଦ ଚାର୍ଜେସ୍, ସୋ ୱିଶିଂ ୟୁ ଅଲ୍ ଦି ବେଷ୍ଟ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ଖୋର୍ଦ୍ଧାରୁ ତେଜସ୍ୱିନୀ। ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ତେଜସ୍ୱିନୀ। ୟେସ୍ ମ୍ୟାମ୍। ଗାଇବାରେ ଆଜି ତେଜଟା ଦେଖେଇବ? ୟେସ୍ ମ୍ୟାମ୍। କ'ଣ ଗାଇକି ଶୁଣେଇବ ମ୍ୟାମ୍? ସହିଲି ବୋଲି ବିନା ପ୍ରଶ୍ନରେ। ସହିଲି ବୋଲି ବିନା ପ୍ରଶ୍ନରେ, ଆଚ୍ଛା ଆଚ୍ଛା, ହଉ ଗାଇକି ଶୁଣା। ସହିଲି ବୋଲି ବିନା ପ୍ରଶ୍ନ, ସହିଲି ବୋଲି
ଗାଇଲି ବୋଲି ତେଜସ୍ୱିନୀ ଲାଷ୍ଟ ଟାଇମ୍ ପ୍ରଥମ ପର୍ଯ୍ୟାୟରେ ଜଜ୍ ମାନେ ତୁମକୁ ବହୁତ ସାରା କମ୍ପ୍ଲିମେଣ୍ଟ ଦେଇଥିଲେ କିନ୍ତୁ ଆଜି ଦ୍ୱିତୀୟ ପର୍ଯ୍ୟାୟ ଯେହେତୁ ସେ କମ୍ପ୍ଲିମେଣ୍ଟ ବି ଆଜି ଡବଲ ଅପ୍ ହବା ଦରକାର ହବ ତ ଯାହା ଦେଖାଯିବ ଭଗବାନଙ୍କ ଯାହା ଇଚ୍ଛା ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ ସତରେ ଆଜି କମ୍ପ୍ଲିମେଣ୍ଟ ଡବଲ ହବ ନା ନାହିଁ ପ୍ରଥମରୁ ଟିକେ ମଝିରେ ମଝିରେ ସଦାବେଳେ କ୍ରସ୍ ଲାଇନ୍ ଗୁଡ଼ାକ ଥଣ୍ଡା ଥଣ୍ଡା ହେଇଯାଉଥିଲା ଶେଷକୁ ଯାହା ତେଜ ଢାଳିଦେବା କଥା ଫିନିସିଂ ଟଚ୍ ସେଇଠି ସବୁ ତେଜ ତମେ ଅଜାଡ଼ି ଦେଲ ଯାହା ସବୁ ଥିଲା ଟିକେ ଅଭାବ ଅସୁବିଧା ସବୁ ଘୋଡ଼ି ହେଇଗଲା ସେ ତେଜରେ ତେଜସ୍ୱିନୀ ତମେ ଗୋଟେ ଗୋଟେ ଭଲ କଳାକାର ଏଥିରେ ସନ୍ଦେହ ନାହିଁ କିନ୍ତୁ ମୁଁ ଟିକେ ସାଇଟା ଶୁଣିବି ଆଉଥରେ ସେ ବଡ଼ ଠାକୁରଙ୍କ ପାଖରେ ବଡ଼ ଠାକୁର ଠାକୁର ନୋଟା ଆଉଥରେ ଗାଅ ବଡ଼ ଠାକୁରଙ୍କୁ କିବା ପଚାରିବି ହଁ ଏଇଠି ଟିକେ ସ୍ମୁଥଲି ଗାଇବେ ଏବେ ଗାଇଲ ସ୍ମୁଥଲି ଏଇ ଗୁଡ଼ାକ ଟିକେ ଯତ୍ନବାନ ହବ ହେଲା ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ମୋ କଥାଟା କହିଦେଲେ ଗୀତା ମ୍ୟାମ୍ ସେ ବଡ଼ ଠାକୁର ଜାଗାଟା ଘୋଷାରେ ଠିକ୍ ନଥିଲା ବଡ଼ ଠାକୁରଙ୍କୁ କିବା ପଚାରିବି ବଡ଼ ଠାକୁରଙ୍କୁ ସେଠି ବି ଟିକେ ସପ୍ରେସ୍ ଭଏସ୍ ହେଲେ ବି ଆହୁରି ଭାବ ଲାଗିବ ସେ ଜାଗାଟା ଓକେ ଏତେ ଓପନ୍ କରିବା ଦରକାର ନାହିଁ ଓକେ ଛୋଟ ବଡ଼ ନାଦର ଯେଉଁ କଥା ସବୁ ମୁହୂର୍ତ୍ତରେ ପ୍ରତିଯୋଗୀମାନଙ୍କୁ ଟିପ୍ସ କୁହାହେଉଛି ଯେ ଛୋଟ ବଡ଼ ନାଦ କେଉଁ ଅକ୍ଷର କେଉଁ ଶବ୍ଦକୁ ତୁମେ ବଡ଼ କରିବ କେଉଁ ଶବ୍ଦକୁ ତୁମେ ଛୋଟ କରିବ ସେ ଭେରିଏସନ୍ ରହିଲେ ଶୁଣିବାକୁ ବି ମଜା ଲାଗିବ ଭାବ ବି ପ୍ରକଟିତ ବଢ଼ିଆ କିରି ହେବ ଅଲ୍ ଦି ବେଷ୍ଟ ଧନ୍ୟବାଦ ଜଜେସ୍ ତେଜସ୍ୱିନୀ ତୁମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ ଥ୍ୟାଙ୍କ ୟୁ ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଆସିଛନ୍ତି ବାଲେଶ୍ୱରରୁ ଦୁର୍ଗା ନମସ୍କାର ଜଜେସ୍ ନମସ୍କାର ସାର୍ ଦୁର୍ଗା ଓ ଶଙ୍କର ଦୁର୍ଗା ଶଙ୍କର ଆଜ୍ଞା ମାନେ ମା ବାବା ଉଭୟ ତମ ନାମରେ ପ୍ରତିପାଦିତ ନାହିଁ ଆଜ୍ଞା କ'ଣ ପ୍ରସ୍ତୁତି ହେଇଛି ଗୀତ ଆଜି ମନ୍ଦିର ଯିବି କାହିଁକି କ'ଣ ତ ମାନେ ଏଇଟା କ'ଣ ଭାବନାର ଲେଖା ଆମର ଗୁରୁ ଶ୍ରୀ ନିତ୍ୟାନନ୍ଦ ବାରିଙ୍କର କମ୍ପୋଜିସନର ଗୀତ ଓକେ ଗା ସାରେ ଗା ପା ଧାନି ଧାପା ଗାରେ ଗା ମା ଗାରେ ଗା ଗା ସାରେ ଗା ପା ଗାରେ ମା ଗାରେ ସାନି ରେ ମା ପା ଧ ପା ଗା ରେ ସା ରେ ନି ଧା ରେ ସା ମନ୍ଦିର ଯିବି କାହିଁକି ପାଷାଣ ପୂଜିବି କାହିଁକି ମନ୍ଦିର ଯିବି କାହିଁକି ପାଷାଣ ପୂଜିବି କାହିଁକି ବାପା ମା ମୋର ଚଳନ୍ତି ଠାକୁର ବାପା ମା ମୋର ଚଳନ୍ତି ଠାକୁର ତାଙ୍କ ଠାରୁ ବଳି କେହି ନାହିଁଟି ମନ୍ଦିର ଯିବି କାହିଁକି ପାଷାଣ ପୂଜିବି କାହିଁକି ମନ୍ଦିର ଯିବି କାହିଁକି ଠାକୁରା
ବାପା ପ୍ରଭୁ ଜଗନ୍ନାଥ ତାଙ୍କ ଆଶୀର୍ବାଦ ସେ ମହାପ୍ରସାଦ ତାଙ୍କ ବାଣୀ ଗୀତା ଭାଗବତ ମାଜେ ମୋହର ଲକ୍ଷ୍ମୀ ଠାକୁରାଣୀ ବାପା ପ୍ରଭୁ ଜଗନ୍ନାଥ ତାଙ୍କ ଆଶୀର୍ବାଦ ସେ ମହାପ୍ରସାଦ ତାଙ୍କ ବାଣୀ ଗୀତା ଭାଗବତ କରି ତାଙ୍କ ପୂଜା ଉଡ଼ାଇ ବିଧୋଜା କରି ତାଙ୍କ ପୂଜା ଉଡ଼ାଇ ବିଧୋଜା ଦିନ ବିତୁ ତାଙ୍କ ପୂଜା ପାଇଁକି ମନ୍ଦିର ଯିବି କାହିଁକି ବାସନ ପୂଜିବି କାହିଁକି ବାପା ମା ମୋର ଚଳନ୍ତି ଠାକୁର ବାପା ମା ମୋର ଚଳନ୍ତି ଠାକୁର ତାଙ୍କ ଠାରୁ ବଳି କେହି ନାହିଁଟି ମନ୍ଦିର ଯିବି କାହିଁକି ବାସନ ପୂଜିବି କାହିଁକି ମନ୍ଦିର ଯିବି ମନ୍ଦିର ଯିବି ମନ୍ଦିର ଯିବି କାହିଁକି ପଚାରିବା ଜଜ୍ ମାନଙ୍କୁ ପରଫର୍ମାନ୍ସ ତମର କେମିତି ଲାଗିଛି ଦୁର୍ଗା ଶଙ୍କର ଆଜ୍ଞା ସବୁ ଠିକ୍ଠାକ୍ ଅଛି ତମର ଦେହ ମନ ଗଳା ସବୁ ଠିକ୍ଠାକ୍ ଅଛି ଆଜ୍ଞା ହଁ କିନ୍ତୁ ଗାଇବାରେ ଠିକ୍ଠାକ୍ ଲାଗିଲାନି ହଁ ତମେ ଷ୍ଟାର୍ଟିଂ ଗାଇଲ ସୁରରୁ ପୁରା ଆଉଟ୍ ହେଇଲ ମନ୍ଦିର ପୂଜିବି କାହିଁକି ସେ ନୋଟ୍ଟା ଲାଗିଲାନି ଏଣ୍ଡିଂ ମଧ୍ୟ ଯେଉଁ କଲ ସେଇଟା ବି ନୋଟ୍ ଲାଗିଲାନି ଆଉ ଗୋଟେ ବଡ଼ ଜିନିଷ ବେଟା ମାନେ ଏଇ ଗୀତ ଭଜନ ଗାଉଛ ମାନେ ଭାବଟାକୁ ନିହାତି ଆଣିବା ଦରକାର ସେ ଯେଉଁ ସାବଲୀଳତା ସେଇଟା ଜମା ଜଣା ପଡ଼ିଲାନି ତମ ଗଳାରେ ମୁଁ ତମଠୁ ଆଉ ଟିକେ ଅଧିକା ତମଠୁ ମୁଁ ଏକ୍ସପେକ୍ଟେସନ୍ ଥିଲା ମୋର ମୋତେ ଟିକେ ନିରାଶ କଲ ବେଟା ହଉ ଦେଖିବା କ'ଣ ହେଉଛି ତମ ଗୋଟେ ଭଲ ସିଙ୍ଗର ଏଥିରେ ସନ୍ଦେହ ନାହିଁ ଦେଖିବା ୱିଶ୍ ୟୁ ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ଖାଲି ଗମକ ଇଏ ଗୋଟେ କଥା ଏ ଶୈଳୀ ହେଉଛି ଗୋଟେ ଅଲଗା ଆସରର କଥା ପ୍ରଥମ ସ୍ୱର ସିଜିନ୍ ଟୁ ଇଏ ଯେଉଁ ଭାବର ମଞ୍ଚ ଇଏ ଭାବ ସଙ୍ଗୀତର କଥା ଏଠି ଅଛି ଓକେ ଶାସ୍ତ୍ରୀୟତାର ଅଙ୍ଗ ଆସିବ ଗୀତରେ କିନ୍ତୁ ଅଧିକ ଭାବଧର୍ମୀ ଭକ୍ତିଧର୍ମୀ ଏଇଟାକୁ ଆମେ ଏକ୍ସପେକ୍ଟ କରୁଛୁ ଏବଂ ଆମେମାନେ ଏଠି ଯେଉଁ ଜଜେସ୍ ବସିଛୁ ଏ ଆସନ ଏଇଟା ହେଉଛି ଓଡ଼ିଶାର ଓଡ଼ିଆ ଲୋକଙ୍କର ବିଶ୍ୱସାରା ଯେତେ ଓଡ଼ିଆ ଲୋକ ପ୍ରଥମ ସ୍ୱରର ସିଜିନ୍ ଟୁର ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ସେମାନଙ୍କୁ ଆମେ ରିପ୍ରେଜେଣ୍ଟ କରୁଛୁ ଆମେ ହେଉଛୁ ତାଙ୍କର ପ୍ରତିନିଧି ତ ଆମେ ରିପ୍ରେଜେଣ୍ଟ କରୁଛୁ ତାଙ୍କୁ ତ ତାଙ୍କ ଭାବାବେଶଟା ହେଉଛି ଏଇଆ କଥା ଯେ ଭାବ ସଙ୍ଗୀତ ଭକ୍ତି ସଙ୍ଗୀତର ଏ ହେଉଛି ପ୍ରତିଯୋଗିତା ତ ଏଠି ଶାସ୍ତ୍ରୀୟତାର ଅଙ୍ଗ ଆସୁ କିନ୍ତୁ ଏତେ ଅଙ୍ଗ ନ ହଉ ଯେମିତି ଶାସ୍ତ୍ରୀୟ ଆସରରେ ଯେତେ ଗମକ ତରାନା ଇଏସବୁ ଘଟଣା ଏତେ ଜୋରସୋରରେ ଯେଉଁ କ୍ଲାସିକାଲ ସିଙ୍ଗରମାନେ ଗାଆନ୍ତି ସେ ପରିବେଷଣ ଅପେକ୍ଷା ଭାବ ସାବଲୀଳତାକୁ ବେଶୀ ଗୁରୁତ୍ୱ ଦିଆଯିବା ଉଚିତ ଏ କାର୍ଯ୍ୟକ୍ରମରେ ତ ସେଇଟାକୁ ଟିକେ ଲକ୍ଷ୍ୟ ରଖିବ ଆଗକୁ ଓକେ ଆଜ୍ଞା ଧନ୍ୟବାଦ ଚାର୍ଜେସ୍ ଦୁର୍ଗା ଶଙ୍କର ଦେଖିବା ରେଜଲ୍ଟ ଆଜି କ'ଣ ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ୱିଶିଂ ୟୁ ଅଲ୍ ଦି ବେଷ୍ଟ ଥ୍ୟାଙ୍କ ୟୁ ସ୍ୱାଗତ କରିବି ଆଜିର ଆମର ଶେଷ ପ୍ରତିଯୋଗୀ ଆସିଛନ୍ତି ବାରିପଦାରୁ ହଂସରାଜ ନମସ୍କାର ଜଜେସ୍ ନମସ୍କାର ସାର୍ ହଂସ ବାହନ କାହାର କହିଲ ସରସ୍ୱତୀ ଠିକ ସରସ୍ୱତୀ ମାଆଙ୍କର ହେଉଛି ହଂସ ବାହନ ମା ସରସ୍ୱତୀଙ୍କର ଆଶୀର୍ବାଦ ଥିଲେ ଜଣେ ଭଲ କଳାକାର ହେଇପାରେ ଜଣେ ମଣିଷ ନାଇଁ କେଉଁ ଗୀତ ଗାଇବ ଆଜି ପକ୍ଷୀ କାକଳିରେ ପକ୍ଷୀ କାକଳିରେ ବା ହଂସରାଜ ଆଉ ଗୋଟେ ପକ୍ଷୀ ପକ୍ଷୀ କୂଳର ଶବ୍ଦ ଆସିଛି ଓକେ
ବଢିଆ କରି ଗା। ପକ୍ଷୀ କାକଳିରେ ପାହାନ୍ତି ସକାଳେ, ପକ୍ଷୀ କାକଳିରେ ପାହାନ୍ତି ସକାଳେ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ। ଜଜ୍ ମାନଙ୍କୁ ପରଫର୍ମାନ୍ସକୁ ନେଇ କ'ଣ କହିବେ? ପ୍ରେରଣା, ପରମ ବ୍ରହ୍ମ ହଂସରାଜର ସ୍ୱର ବ୍ରହ୍ମ ଭାବରେ ଆମକୁ ମାନେ ଶ୍ରବଣ କରେଇଲେ, ଶ୍ରବଣରେ ଆସିଗଲେ ପରମ ବ୍ରହ୍ମ। ଦର୍ଶନ ଅପେକ୍ଷା ଶ୍ରବଣ ଠିକ୍ଠାକ୍ ହେଲା, କିନ୍ତୁ ହଂସରାଜ ସ୍ୱର ସରସ୍ୱତୀ ହଂସ ବାହନରେ ବସିଲେ ହଂସକୁ ଷ୍ଟାର୍ଟ କରିଦେଲେ, ହେଲା ହଂସ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ହଂସ ଉଡ଼ିବ ନା ନାହିଁ ଆଗକୁ ଯିବ। ତ ପ୍ରଥମ ଲାଇନ୍ରେ କ'ଣ ହେଲା, ହଂସ ଯେତେବେଳେ ଗିଅର୍ ପକେଇକି ଉଡ଼ିବା ଆରମ୍ଭ ହେଲା, ଟିକେ କୁହୁଡ଼ିଆ ହେଇଗଲା, ହଂସ ଆଖିକି ଟିକେ ଦିଶିଲାନି, ମାନେ ଟିକେ ସ୍ୱର ହଲଚଲ ହେଇଗଲା। ତାପରେ ହଂସ ଠିକ୍ଠାକ୍ ଉଡ଼ିଲା, ପୁଣି ମଝିରେ କେଉଁଠି ନା କେଉଁଠି ଟିକେ ପୁଣି କୁହୁଡ଼ିଆ କୁହୁଡ଼ିଆ ପଡ଼ିଗଲା ବେଳକୁ ହଂସ ଟିକେ ଏମିତି ଟିକେ
ଆଖିରେ ପର୍ଦ୍ଦା ପଡ଼ିଗଲା, ପୁଣି ସ୍ୱରକୁ ପାଇଗଲା। ଏମିତି ଦୁଇ ତିନିଟା ଜାଗା ହେଲା ଯେମିତି ହଂସ ଉଡ଼ିବା ଭିତରେ। ବଟ୍ ଓଭରଅଲ୍ ତୁମେ ଜଣେ ଭଲ କଳାକାର, ତୁମର ସେନ୍ସ ଅଛି, ମ୍ୟୁଜିକ୍ର ସେନ୍ସ ଅଛି, ଆଉ ପ୍ରାକ୍ଟିସ୍ ଜାରି ରହୁ ଏବଂ ଆଗାମୀ ଦିନରେ ଗୋଟେ ଭଲ କଳାକାର ହେଇ ତୁମେ ବାହାର। ଆଜିର ପରିବେଷଣ ଓଭରଅଲ୍ ଏମିତି ଠିକ୍ ଠିକ୍ ଠାକ୍ ଥିଲା। ଅଲ୍ ଦି ବେଷ୍ଟ। ଧନ୍ୟବାଦ ସାର୍। ହଂସରାଜ ଭାଇନା, ଆଜ୍ଞା ମ୍ୟାମ୍, ଭାଇନା ଡାକଟା ଭଲ ଲାଗିଲା କି? ହଁ, ଭଲ ଗାଇଲ ଯେ। ମନୋଜ ସାର୍ ଯାହା କହିଲେ ନା ବୁଝିପାରିଲ ତ, ସ୍ଥାୟୀରେ ଟିକେ ଡଲ୍ ଥିଲ ତୁମେ, ଅନ୍ତରା ପରେ ଯେତେବେଳେ ପୁଣି ସ୍ଥାୟୀକୁ ଆସିଲ ଭଲ ଗାଇଲ। ହଁ, ଆଉ ତୁମର ବଡି ଲାଙ୍ଗୁଏଜ୍ ବି ବଢ଼ିଆ ଥିଲା, ହାତ ଏମିତି ହଲେଇ ହଲେଇ ଯୁଆଡ଼େ ଭଏସ୍ ଯାଉଥିଲା ହାତ ବି ସିଆଡ଼େ ସିଆଡ଼େ ଚାଲି ଯାଉଥିଲା। ଆଚ୍ଛା, ମୋତେ କହିଲ ତୁମେ ଗୀତ ଗାଇବାକୁ ଭଲ ପାଅ ନା ପାଠ ପଢ଼ିବାକୁ ଭଲ ପାଅ? ଗୀତ ଗାଇବାକୁ। ପାଠ ପଢ଼ୁନ? ପଢ଼େ। ହଁ, ପାଠ ସାଙ୍ଗେ ଗୀତ ବି ହେବ। ଆଉ କ'ଣ ଖାଇବାକୁ ଭଲ ପାଅ? ମ୍ୟାମ୍, ଗୁଡ଼ ଲଡ଼ୁ ଆଉ ଆରିସା ପିଠା। ଆଲୋ ଆଲୋ, ଆରଥରକ ମୋ ପାଇଁ ଯଦି ତୁମେ ସିଲେକ୍ଟ ହୁଅ ନେଇକି ଆସିବ। ହଁ, ମୋର ବି ସେଇଟା ପ୍ରିୟ। ମ୍ୟାମ୍, ଆଜି ଆଣିଛି। ହଁ, ଗଲାବେଳେ ଦେବ ହେଲା। ଆଜ୍ଞା ମ୍ୟାମ୍। ଏକଦମ ଟିପିକାଲ ଓଡ଼ିଆ ଖାଦ୍ୟ ସେଇଟା। ହଁ ହଁ, ହଉ ଦେଖିବା କ'ଣ ହେଉଛି। ଅଲ୍ ଦ ବେଷ୍ଟ। ହଁ, ଧନ୍ୟବାଦ। ହଂସ ପକ୍ଷୀର ଚଞ୍ଚୁରେ ଏମିତି ଜନ୍ମଜାତ ରସାୟନ ଅଛି ଯିଏକି କ୍ଷୀର ଆଉ ପାଣିକି ଅଲଗା କରିଦେଇପାରିବ। ହଂସ ଥଣ୍ଟ ମାରିଲେ କ୍ଷୀର ଆଉ ପାଣି ଅଲଗା ହେଇଯାଏ ଏବଂ ସେ ହଂସ ସେ କ୍ଷୀରତକ ଉଦରସ୍ଥ କରିନିଏ, ପାଣି ତକ ଅଲଗା ରହିଯାଏ। ସେମିତି ସ୍ୱର, ଭାବଲୟ ଏସବୁ ବ୍ରେନ୍ ଭିତରକୁ ନେଇ ଆସିବ। ବାକି ଯେଉଁଗୁଡ଼ା ଅସୁର, ଅଭାବ, ବିଲୟ ତାକୁ ସବୁ ସାଇଡ୍ କରିଦେବ। ମନ୍ମ ସାର୍ ଯେଉଁ କହିଲେ ହଂସ ଉଡ଼ିଲା ବେଳେ ଯେଉଁ କୁହୁଡ଼ି କୁହୁଡ଼ି ବେଳେ ଯେତେବେଳେ ହଂସ ଉଡ଼ିବ ଏଇଟା ୱାଇପର୍ ଲଗେଇଦେବାନି କି ଆମେ ଆଖି ଉପରେ? ଶୁଭେଚ୍ଛା ରହିଲା। ଧନ୍ୟବାଦ ସାର୍। ଧନ୍ୟବାଦ ଜଜେସ୍। ତେବେ ହଂସରାଜ, ତମକୁ ଆମ ତରଫରୁ ଶୁଭେଚ୍ଛା। ଆଉ ବର୍ତ୍ତମାନ ଅନୁରୋଧ କରିବି ଆଜିର ଅଧ୍ୟାୟର ସବୁ ପ୍ରତିଯୋଗୀମାନଙ୍କୁ ମୋ ସହିତ ଆସି ମଞ୍ଚ ଉପରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ପହଞ୍ଚି ସାରିଛନ୍ତି ମଞ୍ଚ ଉପରେ, ଅପେକ୍ଷା କରିଛନ୍ତି ସେଇ ନାଁ ପାଇଁ ଯାହାର ଡିସିସନ୍ ନେଇଛନ୍ତି ଆମର ଜଜ୍ମାନେ ଆଜିର ପରଫର୍ମାନ୍ସ ଆଧାରରେ। ଆଉ ଜଜ୍ମାନଙ୍କର ସେଇ ରିଜଲ୍ଟ ଆସି ପହଞ୍ଚି ସାରିଛି ବର୍ତ୍ତମାନ ମୋ ପାଖରେ। ସେଇ ଦୁଇଟି ନାଁ ଯେଉଁମାନେ ଆଜି ଏ ମଞ୍ଚରୁ ସସନ୍ମାନେ ବିଦାୟ ନେବେ, ଯାହାଙ୍କ ଯାତ୍ରା ଆଗକୁ ବଢ଼ିପାରିବ ନାହିଁ ଏ ମହାମଞ୍ଚରେ। ସେଇ ଦୁଇଟି ନାଁରୁ ପ୍ରଥମେ ଗୋଟିଏ ନାଁ ଡିକ୍ଲେୟାର କରିବାକୁ ଚାହିଁବି। ପ୍ରଥମ କଣ୍ଟେଷ୍ଟେଣ୍ଟ ଯାହାଙ୍କ ନାଁ ଆଜି ଏଲିମିନେସନ୍ର ନାଁ ସହିତ ଯୋଡ଼ି ହୋଇଯାଇଛି, ଆଉ ସେଇ କଣ୍ଟେଷ୍ଟେଣ୍ଟ ଜଣକ ହେଉଛନ୍ତି ଦୁର୍ଗା। ଆଉ ଜଣେ କଣ୍ଟେଷ୍ଟେଣ୍ଟ ହୁଏତ କେଉଁଠି ନା କେଉଁଠି ଯାହାଙ୍କ ପରଫର୍ମାନ୍ସରେ ଆଜି ଲାକୁନାକୁ ଓଭରକମ୍ କରିପାରିନାହାନ୍ତି ଆମର ଜଜ୍ମାନେ, ଆଉ ଯାହାଙ୍କୁ ଏଲିମିନେଟ୍ ହେବାକୁ ପଡ଼ୁଛି ଆମର ଏଇ ମହାମଞ୍ଚରୁ। ସେଇ କଣ୍ଟେଷ୍ଟେଣ୍ଟ ଜଣକ ହେଲେ ମାତୃପ୍ରସାଦ। ଯେଉଁ କମ୍ପିଟିସନକୁ ଆସିବା ପୂର୍ବରୁ ଆମେ ସମସ୍ତେ ଜାଣିଥାଏ ଯେ ସେଠି ସିଲେକ୍ସନ୍ ବି ହୁଏ ଆଉ ଏଲିମିନେସନ୍ ବି ହୁଏ। ତେଣୁ ତୁମମାନେ ଏତେ ବଡ଼ କମ୍ପିଟିସନରେ ଆସିଛ, ଏତେ ବଡ଼ ମହାମଞ୍ଚକୁ ଆସିଛ ମାନେ ତୁମମାନେ ବି ଏ କଥା ପ୍ରତି ଅବଗତ ଯେ ଏଠି ମଧ୍ୟ ଦିନେ ନା ଦିନେ ସମସ୍ତଙ୍କୁ ଏଲିମିନେଟ୍ ହେବାକୁ ପଡ଼ିବ। କେବଳ ଜଣେ ପ୍ରତିଯୋଗୀ ହିଁ ଲାଷ୍ଟକୁ ରହିବ, ଯାହାକୁ ସାରା ଓଡ଼ିଶା କହିବ, ଅଗଣିତ ଦର୍ଶକ କହିବେ ପ୍ରଥମ ସ୍ୱର ସିଜନ୍ ଟୁର ହକ୍ଦାର। ତେଣୁ ଏଇ ପ୍ରକ୍ରିୟା ଦେଇ ଆମ ସମସ୍ତଙ୍କୁ ଆଗେଇବାକୁ ପଡ଼ିବ। ଆଜି ହୁଏତ ତୁମମାନଙ୍କ ଦିନ ନଥିଲା, ତୁମମାନଙ୍କ ପରଫର୍ମାନ୍ସରେ କେଉଁଠି ନା କେଉଁଠି 19-20 ରହିଯାଇଥିଲା, ଯାହା ପାଇଁ ତୁମମାନେ ଆଜି ଏ ମଞ୍ଚରୁ ବିଦାୟ ନେଉଛ। କିନ୍ତୁ ଜଜ୍ମାନେ ଯେଉଁ ତ୍ରୁଟିକୁ ତୁମକୁ ଆଜି ବାଛି କହିଛନ୍ତି ସେ ତ୍ରୁଟି ଉପରେ ଆହୁରି କାମ କର, ଆହୁରି ହାର୍ଡ଼ୱାର୍କ କର, ଜୀବନରେ ବହୁତ ଆଗାଅ। ବର୍ତ୍ତମାନ ଅନୁରୋଧ କରିବି ଗୀତା ମ୍ୟାଡ଼ାମ୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ ଦୁଇଜଣ ପ୍ରତିଯୋଗୀଙ୍କୁ ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଗିଫ୍ଟ ହ୍ୟାମ୍ପର ଏବଂ ପ୍ରାର୍ଥନା ତରଫରୁ ସମ୍ମାନପତ୍ର ଦେଇ ଏଠୁ ବିଦାୟ ଦେବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଏଇ ପ୍ରକ୍ରିୟା ତ ଆମ ଶୋରେ ଏମିତି ଲାଗି ରହିବ, ଆମର ଏଇ ନିୟମକୁ ନେଇ ଏ ମଞ୍ଚ ବି ଆଗକୁ ବଢ଼ିବ, କିନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।